ଆରେ କୁଆଡ଼େ ଗଲ? ଭୋକ ଲାଗିଲାଣି, ଖାଇବାକୁ ଦିଅ। ଆସିଗଲ ମହାଶୟ? ତମକୁ ପରା କହିଥିଲି ଜଲ୍ଦି ଆସିବ ବୋଲି। ଜଲ୍ଦି ଆସିଥିଲେ ଆମେ ସପିଂ କରିବାକୁ ଯାଇଥାନ୍ତେ, ଆଉ ତମେ ଏବେ ଆସୁଛ। ସରି, ଅଫିସରେ ଟିକେ କାମ ଥିଲା ତ, ସେଥିପାଇଁ ଆଜି ଟିକେ ଡେରି ହେଇଗଲା। ହଁ, ମୁଁ ଜାଣିଛି। ମୁଁ ଯେତେବେଳେ ଯାହା ବି କହିବି, ତମେ ଖାଲି ବାହାନା କରିବ। ଥାଉ, ରଖ ତମ ବାହାନା, ଏବେ ଖାଇବା ଆସ। ହୁଁ। ଇଏ କ'ଣ ଭାଉଜ, ଭାଇ ଅଫିସରୁ ଆସୁ ଆସୁ ତମେ ତାଙ୍କ ଉପରେ ରାଗୁଛ? ଦେଖ ନା ଇତି, ତମ ଭାଇଙ୍କୁ ମୁଁ ଆଜି ଜଲ୍ଦି ଆସିବାକୁ କହିଥିଲି, ହେଲେ ରାତି 10ଟା ହେଲାଣି, ସେ ଏବେ ଆସୁଛନ୍ତି। ଜାଣିଛ ଭାଉଜ, ପୁରୁଷମାନେ ସୁଖରେ ଗଣ୍ଡେ ଖାଇବାକୁ ଘରକୁ ଆସନ୍ତି, ଆଉ ସେ ସୁଖରେ ଗଣ୍ଡେ ଖାଇବେ ବୋଲି ଦିନ ରାତି ଏକ କରିକି ବାହାରେ କାମ କରନ୍ତି। ତାପରେ ବି ଘରେ ପାଦ ଦଉ ଦଉ ପୁଣି ସେମାନଙ୍କୁ ଏମିତି କହିଲେ ସେମାନଙ୍କୁ କେମିତି ଲାଗିବ କହିଲ? ପ୍ଲିଜ୍ ଭାଉଜ, ଏମିତି ଆଉ କେବେ କରିବନି। ସରି ଇତି, ମୋର ଭୁଲ ହେଇଯାଇଛି। ଆଉ ଏମିତି କେବେ ବି କରିବିନି। ଚାଲ, ଆଜି ଆମେ ସମସ୍ତେ ମିଶିକି ଖାଇବା।